ମ୍ୟାଡ଼ାମ ମୁଁ ଗୋଟେ ପୁରାପୁରି କଥା କହିଗଲା, ଆମର ଯେଉଁ ଗୋଟେ ବସ୍ ନେଇକି ଆସିଥିଲେ, ଫାର୍ଷ୍ଟ ଭାବି ଏଇଟା ଗୋଟେ ପ୍ରାଇଭେଟ୍ ବସ୍ ନା ମୋ ବସ୍? ଯେଉଁ ବସ୍ରେ ଆପଣ ନେଇଛନ୍ତି, ଭିଜୁଆଲ୍ ନେଇଛନ୍ତି, ସେ ବସ୍ଟା ପ୍ରାଇଭେଟ୍ ଅଛି ନା ଆମର ଗଭର୍ଣ୍ଣମେଣ୍ଟ ବସ୍ ଅଛି? କୁହନ୍ତୁ ଆପଣମାନେ, ପ୍ରାଇଭେଟ୍ ବସ୍ ନା ଗଭର୍ଣ୍ଣମେଣ୍ଟ ବସ୍ ଅଛି? ସେଇଟା ଗୋଟେ ଥର ଗଭର୍ଣ୍ଣମେଣ୍ଟ ବସ୍ ନା ଗଭର୍ଣ୍ଣମେଣ୍ଟ ବସ୍ କ'ଣ ପାଇଁ ହେଇଛି? ଲୋକଙ୍କୁ ନବା ଆଣିବା ପାଇଁକା ଏଇଟା ହେଇନି ଯେ ଗୋଟେ ଝିଅ ନାଁରେ ଗୋଟେ ଝିଅକୁ ରୁମ୍କୁ ଡାକିବା, ତାକୁ ତାକୁ ରୁମ୍କୁ ଡାକିବା, ପଇସା ମାଗିବା, ତାକୁ ଧକ୍କା ମାରିବା, ଏସବୁ କରିକିରି ଗୋଟେ ବସ୍ ଇଏ କରିକିରି, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍? ତା ମାନେ ଯେ ଗୋଟେ ଏମ୍ପ୍ଲୟ ବସ୍ ନୁହଁ ଯେ ଏମ୍ପ୍ଲୟମାନଙ୍କୁ ଆଣିକିରି ଗୋଟେ ଝିଅ ନାଁରେ ଧସାଧସି କରିବା ଥାନାରେ, ଫାର୍ଷ୍ଟ କଥା। ଏ ଆପଣ ଯଦି ଭିଜୁଆଲ୍ ନଥିଲେ, ବସ୍ଟା କେଉଁ ବସ୍ ଅଛି? ଇଏ ବସ୍ଟା କେଉଁ ବସ୍ ଅଛି ପ୍ରଥମ କଥା ମୋତେ କୁହନ୍ତୁ, ତାପରେ ମୁଁ ବାଇଟ୍ ଦେବି। ଏଇ ଯେଉଁ ବସ୍ରେ ଆସିଥିଲେ 50 ଜଣ ଏମ୍ପ୍ଲୟ ଆସିଥିଲେ, ଏ କେଉଁ ବସ୍ରେ ଆସିଥିଲେ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବସ୍ ନୁହଁ? ଏଇଟା କ'ଣ ପ୍ରାଇଭେଟ୍ ବସ୍? ଏମ୍ପ୍ଲୟ ଆସିଥିଲେ, ମାଗଣା ଆସିଥିଲେ, ନା କୁ କିଛି ଭଡ଼ା କରିକି ଆକାରରେ ନିଆଯାଇଥିଲା? ଯଦି ଭଡ଼ା ଆକାରରେ ଆସିଥିଲା, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ତ କୌଣସି ଭଡ଼ା ଆକାରରେ ଯାଉନି, ଏଇଟା କେମିତି ଆସିଲା? ମୋ ସହିତ ହେଇଛି, ମୋତେ ରୁମ୍କୁ ଡାକିଛନ୍ତି, ମୋତେ ମୋତେ ଶୋଷଣ କରିବା ପାଇଁ ଡାକିଛନ୍ତି, ମୋତେ ପଟିଆ ଷ୍ଟେସନ୍ଟି ଭିଡ଼ା ଉଠରା କରିଛନ୍ତି। ମୁଁ ଆର FIR ଇନ୍ଫୋସିସ୍ ଥାନାରେ ଦେବା ପରେ ଇନ୍ଫୋସିସ୍ ଥାନା କୌଣସି ଆକ୍ସନ୍ ନ ନେଇ ଅରବିନ୍ଦକୁ କାଲି ପଠାଇଛନ୍ତି କ୍ରୁଟ୍ L&K ଷ୍ଟାଫ୍, ଆମର ସଞ୍ଜୟ ସାର୍, ଜୟନ୍ତ ସାର୍, ବରାଳ ସାର୍, ଆଉ ଆମର ସନ୍ଦୀପ ସାର୍, ଆଉ ଆମର କାନୁ ସାର୍, ଅମ୍ଳାନ ସାର୍, ଏଇ ଯେଉଁ 7 ଜଣ ମିଶିକିନି ମୋ ନାଁରେ ପିଲାକୁ ପଠାଇଛନ୍ତି ମାଡ଼ ମାରିବା ପାଇଁକା। କେଉଁ ପାଖରେ ଆଲିଗେସନ୍? ଆଙ୍କ ନାଁରେ 22 ଦିନ ହେଲାଣି FIR ଦିଆହେଇଛି। ଏପଟେ ଥାନାକୁ ଆସିବ ନାହାନ୍ତି, କିନ୍ତୁ ପିଲା ଲଗେଇକିରି ମୋତେ ଜୀବନରୁ ମାଡ଼ ମାରିଦେବାର ଉଦ୍ୟମ କରିଛନ୍ତି, କାଲି ମଧ୍ୟ ଉଦ୍ୟମ କରିଛନ୍ତି। ଦେଖନ୍ତୁ, ମୋ ହାତରେ ଏପର୍ଯ୍ୟନ୍ତ ଭେଣ୍ଟ ପ୍ଲଗ୍ ଖୋଲା ହେଇନି। ଘଟଣା କାଲି ଆମ ସୋସିଆଲ ମିଡ଼ିଆରେ, ଆମ L&K ସୁପରଭାଇଜର ଗାଇଡ଼ିକି ନେଇକି ଶୋଇଛି। ସୁପରଭାଇଜର ମୁଁ ଏଇଟା ଆଣିନଥିଲି ଆଲିଗେସନ୍କୁ। ସୁପରଭାଇଜର ତୁଷାର, ତା ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର, ସିଏ ଗୋଟେ ଗାଇଡ଼ିକି ନେଇକିରି ରୁମ୍ରେ ତାକୁ ୟୁଜ୍ କରିଛି, ତା ଗୋଟେ ଗାଇଡ଼ି, ଲେଡ଼ି ଗାଇଡ଼ି, ତା ଫଟୋ ସୋସିଆଲ, ହଁ ସୋସିଆଲ ମିଡ଼ିଆରେ ଏଇଟା 2 ମାସ ତଳେ ଭାଇରାଲ ହେଇଥିଲା। ଭାଇରାଲ ହେଲା ପରେ ସେ ଫଟୋ ବିଷୟରେ ମ୍ୟାଡ଼ାମ କୌଣସି ମୁଁ ଜାଣିନି, ସିଏ ମଧ୍ୟ ତାକୁ କାଲି ଫୋର୍ସ କରିକି ନା ମୋ ନାଁରେ ମିଛ ଆଲିଗେସନ୍ ଇନ୍ଫୋସିଟି ଥାନାରେ ସେ ଲେଡ଼ି ଆଣିକି ଦେଇଥିଲା। ଲେଡ଼ି ଆଣିଦେଲା ପରେ ମୁଁ ମଧ୍ୟ ଥାନା ଫୋନ୍ରେ ମୋତେ ଧମକ ଦେଇଛି, ତୁ ଇନ୍ଫୋସିଟି ଥାନା ଆସ, ମୁଁ ତୋତେ ଦେଖିଦେବି। କହୁଛନ୍ତି ମୋର ମ୍ୟାଡ଼ାମ ଆଲିଗେସନ୍ ଆସିଲା, ମୁଁ ପ୍ରେସ୍ ମିଟ୍ ରଖିଲି, ମୋ ବାଇଟ୍ ଦେଲି, ମୁଁ ତ କୌଣସି ଝିଅ ବାଇଟ୍ ଦେଇନି। ସିଏ କିନ୍ତୁ କହୁଛି ତୁ ଯେଉଁ ବାଇଟ୍ ଦେଇଛୁ ତୋ ବାଇଟ୍ରେ ମୋ ଫଟୋ ଭାଇରାଲ ହେଉଛି। ମୁଁ କିଛି ପ୍ରୁଫ୍ ଅଛି କି ମୁଁ ଫଟୋ ଦେଇଛି ବୋଲି? ତାଙ୍କ ପାଖରେ ତ କିଛି ପ୍ରୁଫ୍ ନାହିଁ, ତାହେଲେ ମୋ ନାଁରେ ଇନ୍ଫୋସିସ୍ ଥାନାରେ ଆଲିଗେସନ୍ ଆଣିଲି କେମିତି? ଆଣିଲେ ଯେତେବେଳେ ମୋତେ ଇନ୍ଫୋସିସ୍ ଥାନା ଡାକିଲା, ଫାର୍ଷ୍ଟ ଇନ୍ଫୋସିସ୍ ଥାନାରେ ମୋତେ ଗାଳି ଗୁଲଜ କଲା, କେତେ ଦୂର ସତ୍ୟ ସତରେ ଗୋଟେ ଥାନା ମୋବାଇଲରୁ ଗୋଟେ ଯିଏ FIR ଦେବା ପାଇଁ ଆସିଥିବ ସେ ଗୋଟେ ଥାନା ମୋବାଇଲ ଗାଳି କରିପାରିବ କି? କେମିତି ସେ ଲେଡ଼ି ଗାଇଡ଼ ମୋତେ ଗାଳି କରିପାରିଲା? ଗାଳି କରିବା ସତ୍ତ୍ୱେ ପର ମୁହୂର୍ତ୍ତରେ ଯେତେବେଳେ ମୋତେ ଇନ୍ଫୋସିଟି ଥାନାରୁ ଫୋନ୍ ଆସିଲା, ମୁଁ କହିଲି ମ୍ୟାଡ଼ାମ ମୁଁ ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ 3ଟାରୁ 4ଟା ଭିତରେ ଯାଇକି ପହଞ୍ଚିବି। ମୁଁ ମଧ୍ୟ 2:30ରେ ଥାନାରେ ଉପସ୍ଥିତ ଥିଲି, ଉପସ୍ଥିତ ଥିଲା ଭିତରେ କେତେଟା କଥାକୁ ନେଇକି IAS ଆଉ ତାଙ୍କ ଥିବା ଅଜୟ କୁମାର SI, ସିଏ ମଧ୍ୟ ଟୋଟାଲି କ୍ରୁଟ୍କୁ ସପୋର୍ଟ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ସେମାନେ ମୋତେ ମୋତେ ବହୁତ ପ୍ରକାର କଥା କହିଥିଲେ, କହିଥିଲେ ତମେ IAC ସାଙ୍ଗରେ କଥା ହୁଅ, ମୁଁ IAC ଶୁଣନ୍ତୁ ଶୁଣନ୍ତୁ ଟିକିଏ, ମୁଁ ଏଇ କଥା ନେଇକି ଆସିଥିବା ବେଳେ ଇନ୍ଫୋସିଟି ଥାନାକୁ, ଇନ୍ଫୋସିଟି ଥାନା ଆଗରେ ମୋତେ ମାରଣାତ୍ମକ ମାରାମରା ଯାଇଛି। ଅରବିନ୍ଦ ନାମକ ଗାଇଡ଼ି L&K ସିଏ ମୋତେ ଇନ୍ଫୋସିଟି ଥାନା ଆଗରେ ମରଣାତ୍ମକ ଭାବରେ ମୋତେ ମାଡ଼ ମାରିଛି। ସେଥିରେ ସାକ୍ଷୀ ଅଛନ୍ତି, ଆମର ମିଲି ଦାସ, ହରପ୍ରିୟା ଅଛନ୍ତି, ଆମର କାଳୁ ଅଛନ୍ତି, ଆମର କେତେଟା ପିଲା ଭାଇ ମାନେ ଥିଲେ ସିଏ ମଧ୍ୟ ମୋତେ ସେଠିକି ଧରିଛନ୍ତି। ସେ କଥା ମୁଁ ଇନ୍ଫୋସିସ୍ ଥାନା ଦେଲା ପରେ ଇନ୍ଫୋସିସ୍ ଥାନା ବାଲା କୌଣସି ଆକ୍ସନ୍ ନେଇନଥିଲେ। ମୁଁ ମଧ୍ୟ ସେଠି ଏମିତି ସିରିୟସ୍ ହେଇପାରିଥିଲି, ମୋତେ ମଧ୍ୟ ଆମ୍ବୁଲାନ୍ସ କି ମୋତେ ଗୋଟେ ପିସାର ଦେବା ସାହାଯ୍ୟ ବି କରିନଥିଲେ। ଇନ୍ଫୋସିସ୍ ଥାନା ବାଲା ଏତେ ନିଷ୍ଠୁର, କିନ୍ତୁ କ୍ରୁଡ଼କୁ କେମିତି ସପୋର୍ଟ କରୁଛନ୍ତି? ଯଦି ଗୋଟେ ମହିଳାକୁ ସପୋର୍ଟ କରିପାରୁନାହାନ୍ତି, ଗୋଟିଏ ଗାଇଡ଼ିକୁ କେମିତି ଗୋଟେ ମାନେ ମାଡ଼ ମାରିଥିବା ପିଲାଙ୍କୁ ତାଙ୍କ ଥାନା ଭିତରେ ପଶାଇକି ହସିକିରି କଥା ହେଉଛନ୍ତି? ଗୋଟେ ସିରିୟସ୍ ପେସେଣ୍ଟ ଗଡ଼ି ଯାଉଛି, କିନ୍ତୁ ଇନ୍ଫୋସିସ୍ ଥାନା ବାଲା କୌଣସି ସାହାଯ୍ୟ କରିନଥିଲେ ମୋତେ। ମୁଁ ବାଇକ୍ ସାହାଯ୍ୟରେ ଯାଇଛି ମେଡ଼ିକାଲ। ମୋ ନାଁରେ ମ୍ୟାଡ଼ାମ ଯେଉଁ ଆଲିଗେସନ୍ ଆଣିଛନ୍ତି ଯେଉଁ ପିଲାମାନେ, ମୁଁ ତାଙ୍କ ନାଁ ତ କୌଣସି ଆଲିଗେସନ୍ ଆଣିନଥିଲି। ମୁଁ କହିଛି ସବୁ ପିଲା, ଯେଉଁ ପିଲା ମୁଁ ମିଡ଼ିଆ ଦେହରେ କହିଛି, କିଛିଟା ପିଲା ତ ଇଏ ଅଛି,
किचिरा पिला तो हरप्रिय अछि तो तामु से मानक नै कहि मु तो सब पिला को ना नै कहि मु पर्टिकुलर ना कहि छि कि से माने मिच्छा एलिगेशन का कोन पाइ जन छथि आ क्रूड एलएनडी केटर केते पैसा खाइ छथि मो नारे मिदि आसी थाना रे घेरो करिया को आ मु गोटे प्रथम कथा कहिबि काली हमर लेडी गाइड ही गोटे पिला मागी दिला कि सार मो देह बहुत खराब है मते गोटे ये दिया जाऊ मत गोटे ना मत आ गए पिला रिलीवर दि जाऊ रिलीवर दे नजर कि 50 जन गोटे गवर्नमेंट गाड़ी में गोटे ऑफिस केमी परमिशन दे थाना को आसिक मो ना मो एग्नेस्ट रे केस देवा यहाँ के सत्य सत्यता मुझे महिला थाना को ये रिक्वेस्ट करी मुझ एफआईआर एलिगेशन आनी जो 50 पिला मो ना मिछा एलिगेशन प्रति दृढ़ कार्यानुषान निया मतलब न्याय मिलू आ इंफोसिट थाना जो एएसआई आईएसआई ताको तुरंत सस्पेंड करा जाए मुझे मीडिया भाई मानकर हाथ जोड़ के अनुरोध करुच्ची अरविंद जेना मत जो विकलात्मक माड़ मारी फाँसी दंड दि जाऊँ कौ लेडी उपर हाथ न उठाऊ मोर एति की दाबी रहुची आ मते जो कार्य बहिष्कार बिना कारण कार्य बहिष्कार कर मते से कार्य कार्यरत करने को दि जाऊ कला 5 तारिख रु आज आसानी 22 तारिख 24 तारिख मत कार्य जो बहिष्कार कर मु अनुरोध करी कहूँ मत से कार्य करूँ आम जो मान आलिगेशन आनी जो 50 पिला मो विरुद्ध आसान आलिगेसन आनी मुझे रिक्वेस्ट करुच्ची से पिला कार्यानुष्ठान महिला कमिशन थाना निहाती नब यहाँ मोर सब दृढ़ विश्वास।